ନା, ଜୟ ଜଗନ୍ନାଥ। 71ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଶୁଭକାମନା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଛତରଖିଆ କବି ଛତରଖିଆ କଣ୍ଠରେ ପଦିଏ କଥା ଲେଖିଲେ। କ'ଣ ଲେଖିଲେ ଭାଇମାନେ? ନିଜର ବୋଲି ଭାବୁଛି ବୋଲି କହୁଛି, କେହି ଖରାପ ଭାବିବନି। କେଉଁ ଠାକୁରଙ୍କୁ ଆକ୍ଷେପ କରି କହୁନାହିଁ। ପଦିଏ କଥା ଲେଖିଛି, କାରଣ ବ୍ରହ୍ମା ବିଷ୍ଣୁଙ୍କ ପାଖରେ ଚିଲମ ଲାଗେ, ସେଥିପାଇଁ ପଦିଏ କଥା ଲେଖିଲି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଣେଶ ହନୁମାନ, ତ୍ରିନାଥ ମେଳାରେ 5ଟା ଚିଲମ ଲାଗେ। ସେଠି କ'ଣ ବୋଲା ହୁଏ ନା, ଗଞ୍ଜେଇ ମୋହର ବନ୍ଧୁ ବାନ୍ଧବ ଲୋ, ଭାଙ୍ଗ ତ ମୋହର ଭାଇ, ଅଫିମ ମୋହର ଶାଶୁ ଶ୍ୱଶୁର ଲୋ, ମଦ ତ ମୋହର ଜୋଇଁ, ପାନ ବିଡ଼ି ଦୁହେଁ ହେଲେ ଶଳା ଶାଳୀ, ସିଗାଟେ ମୋହର ସଡ଼ୁ, ଆଉ ଯେତେ ନିଶା ରହିଲା ସଂସାରେ ସେସବୁ ମନରୁ କାଢ଼ୁ। ଏକ ଚିଲମ ଖୁସୁରୁ ମୁସୁରୁ, ଦୁଇ ଚିଲମ ତାଜା, ତିନି ଚିଲମ ମଦନ ମୋହନ, ଚାରି ଚିଲମ ରାଜା। ଗଞ୍ଜେଇ ସାଙ୍ଗକୁ ମୁଠାଏ ଉଖୁଡ଼ା, ଭାଙ୍ଗ ସାଙ୍ଗକୁ ଚୁଡ଼ା, ମଦ ପାଇଁକା ସେଠି କାନ୍ଦୁଛି କୁକୁଡ଼ା, ତା ପାଇଁ ପାଣି ସୋଡ଼ା ଲୋଡ଼ା। ଗଞ୍ଜେଇ ଖାଇବ କାଟିକି, ଭାଙ୍ଗ ଖାଉଥିବ ବାଟିକି, ମଦ ପିଇବ ପାଣି ସାଙ୍ଗେ ସୋଡ଼ା ଫେଣ୍ଟିକି। ନେ 10 ଧ 10, ଗଞ୍ଜେଇ ଆଣିକି ନୁଚିକି ବସ। ଯିଏ ନ ଟାଣିଛି ଗଞ୍ଜେଇ ଧୂଆଁ, ତାଙ୍କ ବଂଶ ଘୋଡ଼ା। ବମ୍ ବମ୍ ଶଙ୍କର, ଗଞ୍ଜେଇ ହେଲା ଦୋକାନୀର, ନିଶା ହେଲା ଆମର। ଏତକ ଗଲା ମାନୁଆଲ ହିସାବରେ। ଟିକିଏ ଡିଫିକଲ୍ଟ ନେଉଛି। କିଏ ଯଦି ଭାବିବ ତାହେଲେ ଫେରେଇ ଦେବ, ଯଦି ନ ଭାବିବ ତାହେଲେ ଭଲ ବୋଲି ପାଖରେ ରଖିବ। ଆରେ ଅଣ୍ଡା ଖାଏ ଭେଣ୍ଡା, ଯେତକ ଭେଣ୍ଡା ଟଙ୍କା ସେସବୁ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ଯେତକ ରାଣ୍ଡି ସବୁ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତି, ଯେତକ ତନୁ ପାତ୍ର ସେ କଦଳୀ ଖାଇବାକୁ ପସନ୍ଦ କରନ୍ତି। ପରିବା ଖାଇ ପିଇକି ମରିବା। ପରିବା ଖାଇଲେ ବିଭିନ୍ନ ପ୍ରକାର ରୋଗ ଅଛି, କିନ୍ତୁ ଧାର ହଉ କରଜ ହଉ ଗଞ୍ଜେଇ ଟିକେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।